ଆପଣ ମାନଙ୍କୁ 2024 ବାଲିଯାତ୍ରାକୁ ବହୁତ ବହୁତ ସ୍ୱାଗତ। ଆଉ ମୋ ଦୋକାନ ନାଁ ହେଲା A1 ପ୍ରତାପ ଦହିବରା ଆଳୁଦମ। ସେଟା ମୁଁ ୱାୱା ଷ୍ଟାର୍ଟ କରିଥିଲି ଦହିବରା ଆଳୁଦମ କଟକରେ, ଆସିକି ହେଇଗଲା ତାଙ୍କର 40 ବର୍ଷ ପୁରା ହେଇଯିବ। ଏବେ ଯାତ୍ରାରେ ଆମେ ପକେଇଛୁ, 3 ବର୍ଷ ହେଇଗଲାଣି ପକାଇଥିଲା। ଆଗରୁ ପଡୁଥିଲା, ବନ୍ଦ ଥିଲା, ଏବେ ଆଉ ଥରେ ଷ୍ଟାର୍ଟ କରିଛୁ। ଏବେ ମୋ ଦୋକାନ ଦେଖିପାରୁଥିବେ କେତେ ଜଣ ପିଲା ଅଛନ୍ତି, ସଫିସିଏଣ୍ଟ ଖାଇବା ଭଲରେ ପ୍ରସ୍ତୁତ, ଘରୁ ତିଆରି ହେଇକି ଆସୁଛି, ଏଠି ଧୂଳି ଫୁଳିରେ ଆସୁନି, ଘୋଡ଼ା ଘୋଡ଼ି ହେଇକି ସବୁ ଜିନିଷ ଭଲ ଜିନିଷ ସବୁ ଦିଆହଉଛି, ଭଲ ତେଲ ୟୁଜ୍ କରାହଉଛି, କିଛି ଜିନିଷ କଲର୍ ଫଲର ଫୁଡ଼ କଲର୍ ୟୁଜ୍ କରାହଉନି। ଆପଣ ଆସନ୍ତୁ ଥରେ, ନିଶ୍ଚିତ ଭାବେ ଟେଷ୍ଟ କରନ୍ତୁ, ଆଉ ଆପଣ ସବୁ ଦେଖନ୍ତୁ ଜିନିଷ ଥରେ ଟେଷ୍ଟ କରିକି ଜାଣିପାରିବେ ଯେ ଆଉ ସବୁ ଦହିବରା ମୋ ଦହିବରା ଭିତରେ କେତେ ଫରକ। ଟେଷ୍ଟ କରନ୍ତୁ, କିନ୍ତୁ ଗୋଟେ ରିକ୍ୱେଷ୍ଟ, କଣ ଦହିବରା ନା ଆଉ କଣ କହିବି, କେବଳ ଦହିବରା ଆଳୁଦମ ଘୁଗୁନି, ପୁରା ଅଥେଣ୍ଟିକ ଟେଷ୍ଟ। ଗ୍ରାହକ ତ ମୋର ସେତିକି କଷ୍ଟମର ନଥିଲେ, ମୁଁ ଏବେ 600 ସ୍କୋୟାର ଫୁଟ ଦୋକାନ, ମୁଁ ଏତେ ବଡ ଷ୍ଟଲ ବାଲିଯାତ୍ରା ଯେଉଁ ଭଳିଆ ରେଟ୍ ହେଇଯିବ ଅନୁସାରେ ଆମେ ପକେଇବା ବହୁତ କଷ୍ଟ ହେଇଯାନ୍ତି। କେବଳ ଗ୍ରାହକ ଆଉ ଡେଲି କଷ୍ଟମର ତ ବେଶିକିରି ଆମେ ପକଉଛୁ, ସେମାନେ ଚାହୁଁଛନ୍ତି ଯେ ଯାତ୍ରାରେ ଆମେ ଓହ୍ଲଉ, ତ ସେମାନଙ୍କ ପାଇଁ ହିଁ ଆମେ ଆସିଛୁ ଏଠିକି। ହଁ, ଦିନକୁ 5000 କମ୍ ସେ କମ୍ ଗୋଟେ ବେଳା 5000 ଯାଉଛି ଖାଇବା। ଯେଉଁଦିନ ଯଦି କିଛି କୋଉଦିନ ବି ବେପାର କଥା କହିବ, ମାନେ ଧରନ୍ତୁ ଆମର ଡେରି ହେଇଗଲା, ଏତେ ଜିନିଷ ତିଆରି କରୁଛେ, କୋଉଦିନ ଡେରି ହେଇଗଲା, ଧରନ୍ତୁ ବଢ଼ୁନି ତ ବହୁତ ମିନିମମ୍ ବଢ଼ୁଛି। ଆଉ ସବୁ ଜିନିଷ ହଉଛି ଫୁଡ଼ ଗାଇଡଲାଇନ ଅନୁସାରେ କରିବା କଥା, ଯଦି ବି କାହାର କୋଉ ଦୋକାନରେ ରହୁଛି ତାକୁ ସିଏମସିକୁ ଡାକିକି ଡମ୍ପ କରେଇବା କଥା। ଆଉ ସେ ଜିନିଷ ଆମର ସବୁଦିନ ଫୁଡ ସେଫ୍ଟି ବାଲା ଆସୁଛନ୍ତି, ଚେକ୍ କରୁଛନ୍ତି, ସେ ସାଟିସ୍ଫାଏ ହେଲା ପରେ ଆମେ ଦୋକାନ ଖୋଲୁ। ଆସନ୍ତୁ, ଭଲରେ ଆସନ୍ତୁ, ଯାତ୍ରାରେ ଜଗି ରଖି ଆସନ୍ତୁ, ଆଉ ଆସିକି କଟକରେ ଆସିଛନ୍ତି ମାନେ ଦହିବରା ଆଳୁଦମଟା ନିହାତି ଟେଷ୍ଟ କରନ୍ତୁ। ଆଉ ଯୋଉଠୁ ଅଥେଣ୍ଟିକ ଟେଷ୍ଟ ଆପଣ ଜାଣିପାରିବେ, ଗୋଟେ ଜାଗାରୁ ଖାଇଲେ ଆପଣ ଜାଣିପାରିବେ ଯୋଉଥିରେ କିଛି ମାନେ ଏକ୍ସଟ୍ରା ଦହି ଲଙ୍କା ଫଙ୍କା ଇଏ ସିଏ ନୁହଁ, ଯୋଉଟା ଖାଇଲେ ଦେହ ଖରାପ ହବନି, ପରଫେକ୍ଟଲି ଜିନିଷ ତିଆରି ହେଉଛି। ଆପଣ ଥରେ ଟେଷ୍ଟ କରନ୍ତୁ, ଜାଣିବେ ଯେ କେମିତି ଅଥେଣ୍ଟିକ ଲାଗେ ଜିନିଷଟା, ବାହାର ମସଲା କିଛି ନାହିଁ, ନିଜର କଞ୍ଚା ମସଲା, ଶୁଖା ହବ, ଭଜା ହବ, ବଟା ହବ, ପରିଶ୍ରମ କାମ, କିନ୍ତୁ ଭଲ ଜିନିଷ ଦିଆହଉଛି। ପିଲା 30 ଜଣ ଏବେ ଅଛନ୍ତି, ଘରେ ଅଛନ୍ତି, ପିଲା ପ୍ରିପାରେସନ ଚାଲିଛି, ସବୁ ଜିନିଷ ଭଲରେ ତିଆରି ଚାଲିଛି ସେଠି। ସେପଟେ ବାବା ଅଛନ୍ତି, ବାବା ଆଉ ଟିକେ ପରେ ଆସିଯିବେ ଆମର, ଯେହେତୁ ଏଇଟା ଗୋଟେ ଷ୍ଟଲ ହେଇ 600 ସ୍କୋୟାର ଫୁଟ ର ଗୋଟେ ଷ୍ଟଲ ହଉଛି। କ୍ୱାଲିଟି ହଉଛି ଆମର ପର୍ସନାଲ, ଯେମିତି କ୍ୱାଲିଟି ଆମର ବେଷ୍ଟ କ୍ୱାଲିଟି, ତେଣୁ କରି ସେଥିପାଇଁ ନା ଆମର। ଆଉ ପ୍ରତାପ ଦହିବରା କହିଲେ କଟକରେ 1/3% ଲୋକ ବି ଜାଣନ୍ତି, ଆଉ ଆମର ସବୁଠୁ ଭଲ ପ୍ରିପାରେସନ ଆପଣ ଦେଖିପାରନ୍ତି କେତେ ଭଲରେ ଆମେ ଆଣି ପୁରା ପରିଷ୍କାର ସଫା ଏକଦମ ନିଟ୍ ଆଣ୍ଡ କ୍ଲିନ୍ ରୁ ତିଆରି କରୁ, ହାଇଜିନିକ ପୁରା ହାଇଜିନିକ ଆମେ ମେଣ୍ଟେନ କରୁ, ସେଥିପାଇଁ ଆମର ଟେଷ୍ଟ ଖାଦ୍ୟ ଆଉ ଆମର ଯାହା ଲୋକଙ୍କର ପସନ୍ଦ ନା ତ ଆମେ କହିପାରିବାନି, ଲୋକ ଆମକୁ ପସନ୍ଦ କରୁଛନ୍ତି, ସେଇଟା ହଉଛି ଆମକୁ ଖୁସି ଲାଗୁଛି। ପ୍ରଥମ ତ ବହୁତ ବି ଭଲ ଲାଗୁଛି, ମାନେ ଟେଷ୍ଟ ବହୁତ ଭଲ ଅଛି, ଭଲ ମାନେ ଆପଣ ଆଜି ମୁଁ ଆଜି ଆସିଲି ନା ଆଉ କୋଉଠି ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି ଖାଇଲି। କଟକ ବାଲିଯାତ୍ରା ବହୁତ ଫେମସ, ଘର କଟକରେ, କଟକ ଦହିବରା ବି ଭଲ। ଆମେ ନିଜେ ମଙ୍ଗଳାବାଗର, ଆମ ଘର ବି ମଙ୍ଗଳାବାଗ, ଆଣ୍ଡ ମଙ୍ଗଳାବାଗ ସ୍ପେଶାଲ ପ୍ରତାପ ଭାଇ ଦହିବରା ଅବଭିୟସଲି ଏତେ ଫେମସ, ଆମେ ଏଇଠି ବି ସେଇଟାକୁ ହିଁ ପ୍ରିଫର କରୁଛୁ, ଭେରି ହାଇଜେନିକ ଆଣ୍ଡ ଟେଷ୍ଟ ତ ଅବଭିୟସଲି ବହୁତ ଭଲ, ଭିଡ ଦେଖିକି ଆପଣ ଜାଣିପାରୁଥିବେ, ଦେଖା ବି ଯାଉଛି ବହୁତ ଟେଷ୍ଟି, ଆଉ ଟେଷ୍ଟ ବି ବହୁତ ଭଲ।